ପୁରୀରେ ଆନ୍ତର୍ଜାତୀୟ ବିମାନ ମନ୍ଦିର ପ୍ରତିଷ୍ଠା ନିଷ୍ପତ୍ତିକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ବିରୋଧ କରୁଛନ୍ତି। ସରକାର ଯଦି ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି ତାହେଲେ ସେ ଜନ ଆନ୍ଦୋଳନର ନେତୃତ୍ୱ ନେବେ ବୋଲି ଶଙ୍କରାଚାର୍ଯ୍ୟ ଚେତାବନୀ ଦେଇଛନ୍ତି। ଶନିବାର ଦିନ ରାତିରେ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଭୁବନେଶ୍ୱରରେ ବିମାନ ବନ୍ଦର ରହିଥିବାରୁ ମାତ୍ର 55 କିଲୋମିଟର ଦୂର ପୁରୀରେ ଆଉ ଏକ ବିମାନ ବନ୍ଦରର ଆବଶ୍ୟକତା ନାହିଁ। ଏହା କରିବା ଦ୍ୱାରା ଗୋବଂଶ ସୁରକ୍ଷା ପାଇଁ ଆଉ ଚାରଣଭୂମି ରହିବ ନାହିଁ। ତୀର୍ଥକ୍ଷେତ୍ର ପୁରୀକୁ ରାଜ୍ୟ ସରକାର ପର୍ଯ୍ୟଟନ ସହରରେ ପରିଣତ କରିବାକୁ ଉଦ୍ୟମ କରୁଥିବା ସେ କହିଛନ୍ତି। ବିକାଶର ସ୍ୱରୂପ ସରକାର ଭଲ ଭାବେ ବୁଝିବାର ଆବଶ୍ୟକତା ରହିଥିବା ସେ ମତ ଦେଇଛନ୍ତି। ଧର୍ମ ଏବଂ ପରମ୍ପରାକୁ ନଷ୍ଟ ପାଇଁ ସରକାର ଉଦ୍ୟମ କରୁଥିବା ଶଙ୍କରାଚାର୍ଯ୍ୟ କହିଛନ୍ତି। ସେ ଆହୁରି କହିଛନ୍ତି ପୁରୀରେ ବିମାନ ବନ୍ଦର ନିର୍ମାଣର ଆବଶ୍ୟକତା ସମ୍ପର୍କରେ ସରକାର ମୋ ସହ ଆଲୋଚନା କରନ୍ତୁ। ପୁରୀରେ ବିମାନ ବନ୍ଦର କେବେ ହେଲେ କରିବାକୁ ମୁଁ ସମର୍ଥନ କରିବି ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆହୁରି ମଧ୍ୟ କହିଛନ୍ତି କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ଯିଏ ପୁରୀରେ ବିମାନ ବନ୍ଦର ନିର୍ମାଣ କରିବ ସେ ତାଙ୍କୁ ବିରୋଧ କରିବେ ବୋଲି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପ୍ରକାଶ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ପ୍ଲାନିଂ ଥିଲା ଯେ ପୁରୀ ଯେହେତୁ ଆମେ କହିପାରିବା ଯେ ଗୋଟେ ଟୁରିଷ୍ଟ ପ୍ଲେସ୍ ରହିଛି, ସେଥିପାଇଁ ହିଁ କୁହାଯାଉଥିଲା କି ସେଠାରେ ବିମାନ ବନ୍ଦର, ଆନ୍ତର୍ଜାତୀୟ ବିମାନ ବନ୍ଦର ତିଆରି କରାଯିବ। କିନ୍ତୁ ଶଙ୍କରାଚାର୍ଯ୍ୟ ତାକୁ ଚେତାବନୀ ଦେଇଛନ୍ତି ଯେ ଟୋଟାଲି କରିବାକୁ ଦେବେନି, ଯାହାଦ୍ୱାରା ଧର୍ମ ନଷ୍ଟ ହେବ। ତ ଏଇଠି ଆପଣମାନଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ, ତ ଆପଣମାନେ ଶଙ୍କରାଚାର୍ଯ୍ୟଙ୍କର ଏଇ କଥାକୁ କେତେ ଦୂର ସମର୍ଥନ କରୁଛନ୍ତି, ଏଥିରେ କେତେ ଦୂର ଠିକ୍ କି ଭୁଲ, ନିଶ୍ଚିତ ଭାବରେ ଆପଣମାନେ ହିଁ ଡିସାଇଡ଼୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।